କାଇ ପଠୁ ଗୋଟା କଲ୍ ଅଛି ଭୁବନେଶ୍ୱର ମନ୍ତ୍ରୀଙ୍କ ଘର କଲ ଆସନ୍ତା 22 ତାରିଖ ଦିନ ଭୁବନେଶ୍ୱରରେ ମନ୍ତ୍ରୀ ଝିଅଙ୍କ ବାହାଘର ମନ୍ତ୍ରୀ ଚାହୁଁଛନ୍ତି ତାଙ୍କ ଗେଷ୍ଟ ଗାଁ ରୋଷେଇର ଟିକେ ବାସ୍ନା ପାଆନ୍ତୁ ତାମାନେ ଆମେ ଭୁବନେଶ୍ୱର ଯିବୁ ହେଇଛି ଏଇ ନିଅ 10,000 ଟଙ୍କା ସବୁତକ ପଇସା ରୋଷେଇ ଆରମ୍ଭରୁ ଦେଇଦେଲେ ଓହୋ এইটা হচ্ছে অ্যাডভান্স ଲାଗୁଛି ବଡ ପଇସାଟା ମିଳିବ ବୋଧେ কোন কথা হউছ পারিব না পারিবনি ସେଇଠି ଆଜ୍ଞା ଗୋଟା ଚତୁର୍ଥୀ ଭୋଜିରେ ବାବୁଲା ଭାଇର ମୋର ଯାଇଥିଲୁ ହଇ ହଇ ଏମିତି ଟେଷ୍ଟ ହେଇଗଲା ମୁଢି ଘାଣ୍ଟଟା କନ୍ୟା ବର ହାତ ଛାଡି ପୁରା ଡାଇରେକ୍ଟ ବାବୁଲା ଭାଇ କୋଳକୁ ଡେଇଁଲା କହିଲା ମୁଁ ତମକୁ ବାହା ହେଇ ରହିବି ତମ ହାତ ରନ୍ଧା ଖାଇବି ହଉ ହଉ ଆଉ ଗୁଟାଣି ମାରନି তুমি খালি ভুবনেশ্বর বস স্ট্যান্ড ওলাই পড়ো সেটু মন্ত্রী পিয়ে আসি তোমাকে নেই যাবে ଆଜ୍ଞା କିଏ পিয়ে କିଏ পিয়ে ସେ ବାବୁଲା ଭାଇ କିଏ ଇଏ ମୋ ସ୍ତ୍ରୀ ମତେ କଣ ଡାକେ ସିଏ ନାହାନ୍ତି ସିଏ କୋଉଠି ଆଉ ସେମିତି ଆସିବେ ମନ୍ତ୍ରୀଙ୍କର ପିଏ ହେଇଛି ପିଏଙ୍କ ନମ୍ବର ଲେଖ ଜଟିଆ ଯା ଭିତରୁ ମୋ ବ୍ୟାଗଟା ନେଇ ଯା ଆଜ୍ଞା ଡାକ 9040265206 ନ ହଁ ନ হাত তেরি কে দিও এনে ধরো বাহাগর 2 দিন থাকো যাই পৌঁছিব ভালো ভালো পৌঁছিব ହେଲା মা আউছি ଇଏ ଠିକଣାଟାକୁ ଇଂରାଜୀରେ ଲେଖି ଦେଇଗଲା ଏଇ ପଢିଲୁ ଟିକେ କଣ ଲେଖା ହେଇଛି ଠିକଣା ଏବେ ଚାଇନିଜରେ ଲେଖା ହେଇଛି ନହେଲେ ମୁଁ ଇଂଲିଶରେ ତାକୁ ପଢି ଦେଇଥାନ୍ତି ପାଣି ସବୁ ଦାଡ଼ି ପକେଇଥାନ୍ତୁ